ସାଙ୍ଗମାନେ ଦିନେ ଯମରାଜ ଗୋଟେ ଶୁଆକୁ ଦେଖି ହସିଲେ। ଶୁଆଟିର ପୁରା ମୁଣ୍ଡ ଖରାପ। ସ୍ୱୟଂ ମୃତ୍ୟୁର ଦେବତା ଯମରାଜ ସେ ମୋତେ ଅନେଇ ହସିଲେ। ତାମାନେ ମୋର ମୃତ୍ୟୁ ନିଶ୍ଚିତ, ମୋ ପାଖରେ ଆୟୁଷ ନାହିଁ। ଯେତେବେଳେ ମଣିଷ ବିପଦରେ ପଡ଼େ କି କୌଣସି ଅସୁବିଧାରେ ପଡ଼େ, ସେ ସବୁବେଳେ ଉପର ଲେବୁଲରେ ଚ୍ୟାନେଲ ଲଗାଏ କେମିତି ବଞ୍ଚିବା ପାଇଁ। ସେଇ ଭାବିଲା ମୋର ସାଙ୍ଗ ଅଛି ଗରୁଡ଼, ସେ ଭଗବାନଙ୍କର ବାହନ, ମୁଁ ତା ସାଙ୍ଗେ କଥା ହେଲେ କିଛି ଦିନ ବଞ୍ଚିପାରିବି। ସେଠୁ ଗରୁଡ଼କୁ କହିଲା କି ଗରୁଡ଼, ମୋତେ ଯମରାଜ ଦେଖି ହସିଲେ, ତାମାନେ ମୋର ମୃତ୍ୟୁ ନିଶ୍ଚିତ। ତୁ ତ ଭଗବାନଙ୍କର ବାହନ, ତୁ ଟିକେ ଭଗବାନ ସାଙ୍ଗେ କଥା ହୁଅ, ମୋର ଆୟୁଷ ଟିକେ ବଢ଼େଇ ଦେବେ, ମୁଁ କିଛି ଦିନ ବଞ୍ଚିବାକୁ ଚାହୁଁଛି। ଗରୁଡ଼ କହିଲା ହଉ ଠିକ୍ ଅଛି, ମୁଁ ତ କଥା ହେବି, ତୁ ଆଗେ ମୋ ପିଠିରେ ବସ। ତାକୁ ପିଠିରେ ବସାଇ 7 ସମୁଦ୍ର ପାର କଲେ। 7 ସମୁଦ୍ର ପାର କରି ଗୋଟେ ଗୁମ୍ଫାରେ ରଖିଲେ। କହିଲେ ତୁମେ ଏଇଠି ଥାଅ, ମୁଁ ଟିକେ ଭଗବାନଙ୍କ ସାଙ୍ଗେ କଥା ହୁଏ, ତାପରେ ତୁମେ ଏଠୁ ଯିବ। ଶୁଆ କହିଲା ହଉ ଠିକ୍ ଅଛି। ଗରୁଡ଼ ଆସିଲେ, କହିଲେ ସାମାନ୍ୟ ଛୋଟ କଥା ପାଇଁ ମୁଁ ଭଗବାନ ସାଙ୍ଗେ କଥା ହେବି? ମୋର ତ ଯମପୁର କଥା ହେବି ଆଉ। ସେଠୁ ସେ ଯମପୁର ଗଲେ। ଯମରାଜ, ତୁମେ ଆଜି ଏ ଶୁଆକୁ ଦେଖି କାହିଁ ହସିଲ? ଏହାର କାରଣ କ'ଣ? ଯମରାଜ ହସିଲେ। ଏଥିପାଇଁ ହସିଲି ଯେ ଏ ଶୁଆର ମୃତ୍ୟୁ ଯୋଗ ଅଛି, କିନ୍ତୁ ଅସମ୍ଭବ। ଗରୁଡ଼ କହିଲେ ଅସମ୍ଭବ କ'ଣ ପାଇଁ? ନା, ଇଏ ତ ଏଠି ଅଛି, ତାର ମୃତ୍ୟୁ ଅଛି। ସେ ଏଠୁ 7 ସମୁଦ୍ର ପାର ହେବ। 7 ସମୁଦ୍ର ପାର ହେଲା ପରେ ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାରେ ରହିବ। ସେ ଗୁମ୍ଫାରେ ରହିଲା ପରେ ତାକୁ ଗୋଟେ ବିଲେଇ ଖାଇବ, ତାପରେ ତାର ମୃତ୍ୟୁ ହେବ। ଏ ତ ଅସମ୍ଭବ। ଏହି କଥା ଶୁଣିବା ମାତ୍ରେ ଗରୁଡ଼ ଛିଡ଼ା ହୋଇଗଲେ। ସେହି ସମୟରେ ସେ ଶୁଆର ଆତ୍ମା ସେଠିକି ଆସିଲା। ଯମରାଜ କହିଲେ ବିଧିର ବିଧାନ। ଏ କଥା କହିବାର ମାନେ ହେଉଛି, ଯେତେବେଳେ ତୁମର ମୃତ୍ୟୁ ଆସିବ, ତୁମକୁ କେହି ବି ବଞ୍ଚାଇ ପାରିବେ ନାହିଁ। ଆମେ ସଦା ସର୍ବଦା ଭଲ କର୍ମ କରିବା, କର୍ମ ହିଁ ଭଗବାନ। ଯାହାର ଭଲ କର୍ମ ଥିବ, ତାକୁ ତାହାର ମୃତ୍ୟୁ ବି କିଛି କରିପାରିବ ନାହିଁ। ଜୟ ଜଗନ୍ନାଥ।